ବ୍ରିଟିଶ ଆର୍ମିର ୟୋର୍କଶାୟାର ରେଜିମେଣ୍ଟ ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବଳିଦାନ ଦେଇଥିବା ଶହୀଦ ଶିଖଙ୍କ ମୃତ୍ୟୁ ପ୍ରତିମା ଉନ୍ମୋଚନର ଭିଡିଓଟି ସେୟାର କରାଯାଇଛି। ଇଂଲଣ୍ଡର ଦକ୍ଷିଣ ୟର୍କଶାୟାର ପାର୍କରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବଳିଦାନ ଦେଇଥିବା ଶିଖ ସୈନିକଙ୍କ ଉଦ୍ଦେଶ୍ୟରେ ଶହୀଦ ଶିଖଙ୍କ ମୃତ୍ୟୁ ପ୍ରତିମା ଉନ୍ମୋଚନ କରାଯାଇଥିଲା। ଯେତେବେଳେ ଭାରତ ବ୍ରିଟିଶ ସରକାର ଦ୍ୱାରା ଶାସିତ ହେଉଥିଲା ସେତେବେଳେ ବିଶ୍ୱଯୁଦ୍ଧରେ ବ୍ରିଟିଶ ସେନା ପକ୍ଷରୁ ଲଢ଼ି ପ୍ରାଣ ହରାଇଥିବା ସମସ୍ତ ଶିଖ ସୈନିକଙ୍କ ବଳିଦାନକୁ ସମ୍ମାନ ଦେଇ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହି ପ୍ରତିମାକୁ ଉନ୍ମୋଚନ କରାଯାଇଛି। ଏହି କାର୍ଯ୍ୟକ୍ରମର ଭିଡ଼ିଓ ଏବଂ ଫଟୋକୁ ବ୍ରିଟିଶ ଆର୍ମିର ୟର୍କଶାୟାର ରେଜିମେଣ୍ଟ ଦ୍ୱାରା ସେୟାର କରାଯାଇଛି। ୟର୍କଶାୟାର ରେଜିମେଣ୍ଟର ପ୍ଲାଟୁନ୍ମାନେ ଏହି ଉନ୍ମୋଚନ ଉତ୍ସବରେ ଉପସ୍ଥିତ ରହିଥିଲେ। ଶିଖ ସମ୍ପ୍ରଦାୟ ତରଫରୁ ବିଦେଶରେ ପ୍ରାଣ ହରାଇଥିବା ଶିଖ ସୈନିକଙ୍କ ପାଇଁ ନିରାଡ଼ମ୍ବରପୂର୍ଣ୍ଣ ଭାବେ ଏହି କାର୍ଯ୍ୟକ୍ରମଟି ପାଳିତ କରାଯାଇଥିଲା। ଏହା ନିଶ୍ଚିନ୍ତ ଗୌରବର କଥା ଶିଖ ସମ୍ପ୍ରଦାୟମାନଙ୍କ ପାଇଁ। ଏହି ଭିଡ଼ିଓରେ ଦେଖିବାକୁ ପାଇବେ ଇଂଲଣ୍ଡରେ କିଭଳି ସମ୍ମାନ ସହକାରେ ଉନ୍ମୋଚନ କରାଯାଇଛି।